ମଣିଷକୁ ଯୋଗ ତିଆରି କରିନି, ବରଂ ମଣିଷ ଯୋଗକୁ ତିଆରି କରିଛି। ମଣିଷର ଭୁଲ ଅନୁସାରେ ସତ୍ୟ ତ୍ରେତା ଦ୍ୱାପର କଳି ଚାରି ଯୁଗ ହେଇଛି। ସତ୍ୟ ଠାରୁ ଦ୍ୱାପର ପର୍ଯ୍ୟନ୍ତ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରି ବର୍ଣ୍ଣର ପ୍ରଥା ଥିଲା। ହେଲେ କଳି ଯୁଗରେ ସେସବୁ କିଛି ନାହିଁ। ତା ବୋଲି କଳି ଯୁଗକୁ ସତ୍ୟ ଯୁଗ ଠାରୁ ଭଲ ବୋଲି କହିବା? କଳି ଯୁଗରେ ବ୍ରାହ୍ମଣ ତାର ବ୍ରହ୍ମକର୍ମ କରୁନି, ବେଦ ପାଠ କରୁନି, ଗାୟତ୍ରୀ ଜପୁନି, କ୍ଷତ୍ରିୟ ପ୍ରଜା ପାଳନ ନାଁରେ ଦେଶକୁ ଲୁଣ୍ଠନ କରୁଛି, ବର୍ଷ ତାର ନିଜ କର୍ମ କରିବାକୁ ପଛେଇ ଯାଉଛି। ସେଇଥିପାଇଁ କଳି ଯୁଗରେ ମଣିଷ ନୁହ ମ୍ଲେଚ୍ଛ ଜନ୍ମ ହଉଛନ୍ତି। ମ୍ଲେଚ୍ଛ ଏଇ ମ୍ଲେଚ୍ଛ ମାନଙ୍କୁ ସଂହାର କରିବା ପାଇଁ ଭଗବାନ କଳିକ୍ୟ ଅବତାର ଧାରଣ କରିବେ। କଳି ଯୁଗ ଶେଷେ ଶ୍ରୀକ୍ଷେତ୍ର ଛାଡ଼ିନ ଜଗାଜେ ଛତିଆ ଆସିବ, କଳିକି ବେଶରେ ମ୍ଲେଚ୍ଛ ସଂହାରିବ, ବାର ହାତ ଖଣ୍ଡ